ଆଧୁନିକତାର ପ୍ରଭାବରେ ଧୀରେ ଧୀରେ ହଜିଯିବାକୁ ବସିଛି ପାଲା ସଂସ୍କୃତି। ଟିଭି ଇଣ୍ଟରନେଟ୍ର ପ୍ରଭାବରେ ପାଲା ସଂସ୍କୃତି ହଜିଯିବାକୁ ବସିଥିବା ବେଳେ ଯାଜପୁରର ବିଞ୍ଝାରପୁର ବ୍ଲକ ଅରେଇରେ ପାଲା ସଂସ୍କୃତିକୁ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଗ୍ରାମବାସୀ। ପ୍ରତିବର୍ଷ ମା' ଗଜଲକ୍ଷ୍ମୀ ପୂଜା ଅବସରରେ ସ୍ଥାନୀୟ ଅଞ୍ଚଳରେ ରାଜ୍ୟସ୍ତରୀୟ ମୁକ୍ତପାଲା ମଣ୍ଡପରେ ମହୋତ୍ସବ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ମଧ୍ୟ ଏହି ମହୋତ୍ସବ 6 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଯେଉଁ ପାଲାକୁ ଦେଖିବାକୁ ଆଖପାଖ ଅଞ୍ଚଳର ତଥା ଅନେକ ଜିଲ୍ଲାର ଦର୍ଶକଙ୍କ ଭିଡ଼ ହୋଇଛି, ଯାହାକି ସାରା ଓଡ଼ିଶାରେ ଆଜି ପରିଚିତ ହୋଇପାରିଛି। ଆମେ ପାଲା କଳା ସଂସ୍କୃତିକୁ ବଞ୍ଚାଇ ରଖିବାରେ ଏ ଅରେଇ ଗ୍ରାମବାସୀ ସଫଳ ହୋଇଛନ୍ତି। ଆମର ଏଠି ଗୋଟିଏ ପାଲା ଅନୁଷ୍ଠାନ ନାହିଁ, ଆମେ ଗ୍ରାମରେ ଏକାଧିକ ପାଲା ଅନୁଷ୍ଠାନ ବର୍ଷ ସାରା ହୁଏ। ତେଣୁ ଏଥିରୁ ଅନୁମାନ କରାଯାଉଛି କି ଗ୍ରାମବାସୀଙ୍କର ପାଲା ପ୍ରତି କେତେ ଦୁର୍ବଳତା ଅଛି ଏବଂ ଏହାକୁ ସଫଳ ଭାବେ ଆୟୋଜନ କରିପାରୁଛନ୍ତି। ସେମାନେ ପୁରପଲ୍ଲୀରେ ପ୍ରତ୍ୟେକ ସାହିତ୍ୟ ସଂସ୍କୃତି ପହଞ୍ଚି ପାରିବେ, ପ୍ରତ୍ୟେକ ଗଣଶିକ୍ଷାକୁ ନେଇକି ପହଞ୍ଚି ପାରିବେ, ନାରୀ ସଚେତନାକୁ ବୃଦ୍ଧି କରିପାରିବେ, ଲୋକମାନଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିପାରିବେ। ଏହା ହେଉଛି ମୋର ନିଶ୍ଚିତ ଭାବରେ ଅରେଇ ମଞ୍ଚରେ କହିବା ପାଇଁ ଗୋଟେ ଅନୁରୋଧ। ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗ୍ଲୋବାଲ୍ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ରାଜକିଶୋର ପଣ୍ଡା ଓ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ଶୁଭ୍ରାଂଶୁ ରାୟ ଏବଂ ସେ ଓଡ଼ିଶାର ଅନନ୍ୟ ଲୋକକଳା ପାଲାକୁ ଉଜ୍ଜୀବିତ କରିଆସୁଥିବା ଗ୍ରାମର ସମସ୍ତ ଆଧ୍ୟାତ୍ମିକ ଜ୍ଞାନୀଗୁଣୀ ଗୁରୁଜନମାନଙ୍କୁ କୃତଜ୍ଞତା ମଧ୍ୟ ଜଣାଇଥିଲେ। ଏଥିସହ ମଞ୍ଚରେ ପାଲା ପ୍ରତିଯୋଗିତାର ବିଜେତାଙ୍କ ସମେତ ବହୁ ଜ୍ଞାନୀଗୁଣୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅରେଇରେ ଦୀର୍ଘ 76 ବର୍ଷ ଧରି ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଏଠାରେ ପାଲା ସହିତ ଅନନ୍ୟ ଲୋକକଳା ପରିବେଷିତ ହୋଇଆସୁଛି। ଗ୍ରାମବାସୀଙ୍କ ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରାଯାଇଛି। ପ୍ରତିବର୍ଷ ଏହି ପାଲା ମହୋତ୍ସବକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ତେବେ ଅରେଇରେ ଆୟୋଜକମାନଙ୍କ ଦ୍ୱାରା ଆୟୋଜିତ ହେଉଥିବା ଏଭଳି ଅନନ୍ୟ କାର୍ଯ୍ୟକ୍ରମ ଯଦି ରାଜ୍ୟର ଅନ୍ୟ ସ୍ଥାନରେ ହୋଇପାରନ୍ତା, ତାହେଲେ ଆଧୁନିକତାର ପ୍ରଭାବରେ ଲୋପ ପାଇବାକୁ ବସିଥିବା ଲୋକ ସଂସ୍କୃତି ଏବଂ ପରମ୍ପରା ଆଗକୁ ବଢ଼ିପାରନ୍ତା। ମୁଁ ଅଭିଭୂତ ହେଉଛି ଏଇ ଯେଉଁ ଅରେଇ ମାଟି ଏ ବାର୍ତ୍ତା ଦେଉଛି ଓଡ଼ିଶାକୁ, କ'ଣ ସାରା ଭାରତକୁ ବି ଦେଉଛି ଯେ ଏତେ ବର୍ତ୍ତମାନ ଅନ୍ୟାନ୍ୟ ସବୁ ମାଧ୍ୟମ ଥିଲା ଭିତରେ ମଧ୍ୟ ପାଲା ଆକର୍ଷିତ କରୁଛି। ମୋବାଇଲ ନାମକ ଯେଉଁ ଆକର୍ଷଣ ବା ଯେଉଁ ରାକ୍ଷସକୁ ଛାଡ଼ି ଆସିକି ଏଠି ହେଉଛନ୍ତି, ଏଇଟା ମାନେ ଆଗକୁ ଏ ସୂଚନା ଦେଉଛି ଯେ ପାଲାର ଭବିଷ୍ୟତ ବହୁତ ଉଜ୍ଜଳ, ପାଲା କେବେ ବି ବୁଡ଼ିବନି, ପାଲା କେବେ ନାହିଁ। ଏବଂ ଏଇଠୁ ବାର୍ତ୍ତା ଯାଉ ସାରା ଓଡ଼ିଶାକୁ, ସାରା ଭାରତକୁ ଏବଂ ବାହାରକୁ ମଧ୍ୟ ବି ଯାଉ ଯେ ପାଲାର ଭବିଷ୍ୟତ ଖୁବ୍ ଉଜ୍ଜଳ, ପାଲା ମାଧ୍ୟମରେ ସାହିତ୍ୟ ସଂସ୍କୃତି ବଞ୍ଚି ରହିବ। ଡୁବିଯିବା ସମୟରେ ଯେଉଁ ବର୍ତ୍ତମାନ ସ୍ତ୍ରୀ ବା ନାରୀ ଗାୟିକାମାନେ ଆମ ପାଖରେ ଆସି ପହଞ୍ଚନ୍ତି, ଏଇଟା ବହୁତ ସୁନ୍ଦର କଥା, ବହୁତ ଭଲ କଥା। ନାରୀ ଗାୟିକାମାନଙ୍କର ଆବିର୍ଭାବ ଏ ପାଲା କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରୁଛି। ଅନେକ ପାଲା ଗାୟକ ଗାୟିକା ଏବେ ବି ଅଛନ୍ତି ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଏ ପାଲା କାର୍ଯ୍ୟକ୍ରମ ଭିତରେ ଯଦି ନାଟକ ଶୈଳୀରେ ପାଲା ପରିବେଷଣ କରାଯାଇପାରନ୍ତା, ତାହେଲେ ଏ କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହୁଅନ୍ତା। ଆୟୋଜକମାନେ ଏଭଳି ନିୟମିତ ଭାବେ ପାଲା ମହୋତ୍ସବ ଆୟୋଜନ କରିବା ଫଳରେ ପାଲା କଳାକାରମାନେ ମଧ୍ୟ ଅଧିକ ଉତ୍ସାହିତ ହେଉଛନ୍ତି। ଯାଜପୁରର ବିଞ୍ଝାରପୁରରୁ ଗୁଲସାହାନ ୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍କସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।